ଘରେ ହିଁ ସେଲିବ୍ରେଟ୍ ହୁଏ, ଘରେ ହିଁ ସେଲିବ୍ରେଟ୍ ହବ। ଏଥରକ ଭାଉଜ ରହିବେନି ସେଲିବ୍ରେସନରେ? ନା ସେଲିବ୍ରେଟ୍ ରହିବେ ନା, ରହିବେନି କ'ଣ ପାଇଁ? ଭାଇ ଯିବେ ଆଣିବେ, ସେଲିବ୍ରେଟ୍ ଯେମିତି ହବ ସେମିତି ହିଁ ହବ। କ'ଣ ଜନ୍ମଦିନର ଶୁଭେଚ୍ଛା ଭାଇଙ୍କ ପ୍ରତି? ଯେମିତି ଶୁଭେଚ୍ଛା ସେମିତି, ପୂର୍ବରୁ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେମିତି ପୂର୍ବରୁ ଫିଲ୍ମ ଆଣିଥିଲେ ସେମିତି ଆଗକୁ ଫିଲ୍ମ ହିଁ ଆଣିବେ। ଯେମିତି ପୂର୍ବରୁ ବାବୁସାନ ମହାନ୍ତି ଥିଲେ ସେମିତି ବାବୁସାନ ମହାନ୍ତି ରହିବେ, ଆଉ ଆମେ ତାଙ୍କ ପାଖରେ ସବୁବେଳେ ଅଛୁ, ଆଗକୁ ବି ରହିବୁ। ଯେଉଁପର୍ଯ୍ୟନ୍ତ ବାବୁସାନ ମହାନ୍ତି ରହିବେ ତ ଆମେ ସେପର୍ଯ୍ୟନ୍ତ ତାଙ୍କ ପାଖରେ ଅଛୁ, ସେଥିରେ କିଛି ଡାଉଟ୍ ନାହିଁ, ନୋ ଡାଉଟ୍। ଯେମିତି ବାଦଶାହ ଥିଲେ ସେମିତି ବାଦଶାହ ହିଁ ରହିବେ, ଫିଲ୍ମ କରୁଥିଲେ କରିବେ। ପ୍ରକୃତି ମିଶ୍ରକୁ ଏଇ ଗୋଟେ କଥା କହିବୁ ଯେ ଯେ ଆପଣଙ୍କ କଥା କୁହନ୍ତୁ, ପ୍ରକୃତି ମିଶ୍ର କ'ଣ ଯେତେବେଳେ ଭାଇଙ୍କ ସହିତ ଫିଲ୍ମ କଲେ ସେ କ'ଣ ଜାଣିନଥିଲେ ମାହି କ'ଣ ମ୍ୟାରେଜ୍ କରିଥିଲେ ବୋଲି? ମ୍ୟାରେଜ୍ କରିଥିଲେ ବୋଲି ଜାଣିଥିଲେ ତ ତାପରେ ବି ମ୍ୟାରେଜ୍ କରୁଥିବା ପରେ ବି ତମେ ସେଇଠି କ'ଣ କରୁଥିଲ? ଭାଇ ବି ଜାଣିବା କଥା ଯେ ମୋର ଗୋଟେ ସ୍ତ୍ରୀ ଅଛି, ହଁ ଭାଇ ଅଛି, ସିଏ ଗୋଟେ ଝିଅ କରୁଥିଲେ। ଆପଣ ଗୋଟେ କଥା ମନେ ରଖିଥିବେ, ପୁଅ ହେଉଛି ଗୋଟେ କ'ଣ କହିଲେ, ପୁଅ ହେଉଛି ଗୋଟେ ପିତ୍ତଳ ବାସନ। ଗୋଟେ କଥା ଶୁଣନ୍ତୁ, ପୁଅ ହଉଛି ଗୋଟେ ପିତ୍ତଳ ବାସନ, ଧୋଇ ବାସିଦେଲେ ସେଇଟା ହଉଛି ଗୋଟେ ଇଏ, ଆପଣ ଗୋଟେ ଜାଣିବା, ଆଇନ ଆଗରେ ସେୟା ନୁହଁ,